ଧନ୍ୟବାଦ ପିଲାମାନେ। ଏ ପ୍ରୟାସ କାର୍ଯ୍ୟକ୍ରମ ଶିକ୍ଷା ପ୍ରଦୀପକୁ ମୁଁ ଶ୍ରୀମତୀ ଶୁଭ୍ରାଣୀ ନାଳ ତୁମମାନଙ୍କୁ ପୁନର୍ବାର ସ୍ୱାଗତ କରୁଅଛି। ମୁଁ ନାଗବସ୍ତ ନୋଡାଲ ହାଇସ୍କୁଲରେ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଅଛି। ଆମେମାନେ ପୂର୍ବରୁ ତୁମମାନଙ୍କ ସହିତ ଆଉ ଥରେ ଦେଖା ହେଇଥିଲା, ସେଦିନ ଆମେ କିଛି ଘନବସ୍ତୁ ସମ୍ବନ୍ଧରେ ପଢ଼ିଥିଲେ। ଆଚ୍ଛା କହିଲେ ପିଲାମାନେ, ମୋ ହାତରେ ଏଇଟା କ'ଣ ଅଛି? କ'ଣ ଅଛି ଏଇଟା? ଖାତା। ଆଚ୍ଛା, ସେଇ ଯେଉଁ ଘନବସ୍ତୁ ଆମେ ସବୁ ପଢ଼ିଥିଲେ, ତା ମଧ୍ୟରୁ ଏ ଖାତାଟି କାହାର ଉଦାହରଣ ଜାଣିପାରୁଛ ତ? କହିଲ କାହାର ଉଦାହରଣ? ହଁ, ଠିକ୍ କହିଛ ତମେମାନେ, ଏଇଟା ହେଉଛି ଆୟତଘନର ଉଦାହରଣ। ଆମେ ସେଦିନ ଆୟତଘନ ଏବଂ ସମଘନ ବିଷୟରେ ପଢ଼ିଥିଲେ। ଆୟତଘନର ପାର୍ଶ୍ୱ, ଧାର ଏବଂ ଶୀର୍ଷ, ସମଘନର ପାର୍ଶ୍ୱ, ଧାର ଏବଂ ଶୀର୍ଷ ସମ୍ବନ୍ଧରେ ପଢ଼ିଥିଲେ। ତମର ସବୁ ମନେ ଅଛି ତ? ଆଚ୍ଛା କହିଲ, ଆୟତଘନର ଧାର ସଂଖ୍ୟା କେତେ, ପାର୍ଶ୍ୱ ସଂଖ୍ୟା କେତେ ଏବଂ ଶୀର୍ଷ ସଂଖ୍ୟା କେତେ? ଆୟତଘନର ପାର୍ଶ୍ୱ ହେଲା 6, ଧାର 12, ଶୀର୍ଷ 8। ସେହିପରି ସମଘନର ମଧ୍ୟ ପାର୍ଶ୍ୱ 6, ଧାର 12 ଏବଂ ଶୀର୍ଷ 8। ଆମେ ସେଦିନ ଆଉ ଅନେକ ଗୁଡ଼ିଏ ଘନବସ୍ତୁ ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ସେସବୁକୁ ବିଶଦ ଭାବରେ ଆଲୋଚନା କରିବା। ତୁମେ ଯେଉଁ ସବୁ ଜନ୍ମଦିନ ପାଳନ କରୁଥିଲ, ସେ ଯେଉଁ ଟୋପି ଲଗା, ସେ ସମ୍ବନ୍ଧରେ ମୁଁ ତମକୁ ଗୋଟେ କଥାଟିଏ କହିଥିଲି। ଆଚ୍ଛା, ସେ ଯେଉଁ ଟୋପି ତମେ ସବୁ ପିନ୍ଧୁଛ, ସେଇଟା ଏହିପରି ତ ଦେଖିଲ? ଏଇଟା କୋଉ ଆକୃତିର? ଏଇଟା ହେଲା କୋନ୍ ଆକୃତିର, ବୁଝିଲା? ଆକୁ ଆମେ କ'ଣ କହିବା? ଆକୁ ଆମେ କହିବା କୋନ୍। ଦେଖିପାରୁଛ ତାକୁ? କୋନ୍। ଆଚ୍ଛା, ଏଇ କୋନ୍ର ପାର୍ଶ୍ୱ କେତୋଟି କହିଲ? ଯେମିତି ସମଘନ ଆୟତଘନ ତମେ ପଢ଼ିଲ, ତାର ପାର୍ଶ୍ୱ ଶୀର୍ଷ ଧାର ଜାଣିଲ, ସେମିତି କହିଲ କୋନ୍ର କେତୋଟି ପାର୍ଶ୍ୱ ଅଛି ଜାଣିପାରୁଛ? ଆଚ୍ଛା, କୋନ୍ର 2 ପାର୍ଶ୍ୱ। ଦେଖ, ଏଇଟା ଗୋଟେ ପାର୍ଶ୍ୱ ଏବଂ ଏଇଟା ଗୋଟେ ପାର୍ଶ୍ୱ, ଯାହା ଉପରେ ଇଏ ରହିଛି। ତାହେଲେ କୋନ୍ର କେତୋଟି ପାର୍ଶ୍ୱ ହେଲା? 2, ବୁଝିଲା? ତାପରେ ଆମେ ଏହାର ଧାର ସଂଖ୍ୟାକୁ ଯିବା। କୋନ୍ର କେତୋଟି ଧାର ଅଛି ଦେଖ ସମସ୍ତେ, ଏଇଗୁଡ଼ାକ ହେଲା କୋନ୍ର ଧାର। କେତୋଟି ଧାର ତାହେଲେ ହେଲା ତାର? ଗୋଟିଏ। ଏବଂ କେତୋଟି ଶୀର୍ଷ ଅଛି? ଏଇଟା ହେଲା ଶୀର୍ଷ। ତାହେଲେ କୋନ୍ର କେତୋଟି ଶୀର୍ଷ ହେଲା? ଗୋଟିଏ। ତାହେଲେ ଆମେ ଏଥିରୁ ଜାଣିଲେ କୋନ୍ ଯେଉଁ ଅଛି ଘନବସ୍ତୁ, ଏଇ କୋନ୍ର କେତୋଟି ପାର୍ଶ୍ୱ ରହିଲା? 2, ଧାର 1 ଏବଂ ଶୀର୍ଷ 1। ମୁଁ ସେଦିନ ତମକୁ ଘଣ୍ଟା ବ୍ୟାଟେରୀର ଉଦାହରଣ ଦେଇଥିଲି। ଘଣ୍ଟା ବ୍ୟାଟେରୀ କେଉଁ ଆକୃତିର? ସିଲିଣ୍ଡର ଆକୃତିର। ଆଚ୍ଛା, ଏହାକୁ ଦେଖି କହିଲ ଇଏ ବି ଗୋଟେ ସିଲିଣ୍ଡର ଆକୃତିର ନା ନାହିଁ? ସିଲିଣ୍ଡର ଆକୃତିର ତ। ଆଚ୍ଛା ହଉ, ଏହାର ମଧ୍ୟ ଆମେ ପାର୍ଶ୍ୱ, ଧାର ଏବଂ ଶୀର୍ଷ ଦେଖିବା। ଏହାର କେତୋଟି ପାର୍ଶ୍ୱ ଅଛି ଦେଖିଲ? ଦେଖିପାରୁଛ କେତୋଟି ପାର୍ଶ୍ୱ ଅଛି? ଦେଖ, ଏହାର 3 ପାର୍ଶ୍ୱ ଅଛି। କୋଉଠି? ଏଇଟା ଗୋଟେ ପାର୍ଶ୍ୱ, 2, 3। କେତୋଟି ପାର୍ଶ୍ୱ ହେଲା? 3। ତାହେଲେ ସିଲିଣ୍ଡରର କେତୋଟି ପାର୍ଶ୍ୱ ହେଲା? 3। ଧାର କେତୋଟି ଦେଖିବା? ଦେଖ, ଏପଟେ ଗୋଟେ ଧାର, ଏଠି ଗୋଟେ ଧାର, କେତୋଟି ଧାର ହେଲା? 2। ଆଚ୍ଛା, ଏହାର ଶୀର୍ଷ ଅଛି ଅଛି ନା ନାହିଁ? ଭଲକି ଦେଖିଲ, ନାହିଁ ଅଛି ନାହିଁ ତ? ଆଚ୍ଛା ହଁ, ତମେମାନେ ଠିକ୍ କହୁଛ, ଏହାର ଆଦୌ ଶୀର୍ଷ ନାହିଁ। ଆଚ୍ଛା, ତାପରେ ଆମେ ଆଉ ଗୋଟେ ଘନବସ୍ତୁ, ଆକୁ ଆମେ ଦେଖିଥିଲେ ସେଦିନ ବ୍ୟାଟ୍ ବଲ୍ର ଉଦାହରଣ ମୁଁ ଦେଇଥିଲି। ଏଇଟା କ'ଣ? ବଲ୍। ଆକୁ ଆମେ କେଉଁ ଘନବସ୍ତୁ କହିବା? ଏଇଟା ହେଲା ଗୋଲକ। ସେମିତି ମୋତେ କହିଲ ଆର କେତୋଟି ପାର୍ଶ୍ୱ ଅଛି, ଦେଖିପାରୁଛ କେତୋଟି ପାର୍ଶ୍ୱ ଦଳ ଅଛି? ଗୋଟିଏ। ଆଚ୍ଛା, ଏହାର ଧାର ଅଛି କି? ଅଛି ନା? ଏହାର ଶୀର୍ଷ ଅଛି କି? ନା। ତାହେଲେ ଗୋଲକର କେବଳ ଗୋଟିଏ ପାର୍ଶ୍ୱ ତଳ ଅଛି, ଏହାର ଧାର ନାହିଁ କି ଶୀର୍ଷ ବି ନାହିଁ। ଦେଖ, ମୁଁ କେତେ ଗୁଡ଼ିଏ ଚିତ୍ର କରିକି ଆଣିଛି, ତମେ ସବୁ ଦେଖ। ପିଲେ ଏଇଟା କ'ଣ? ଏଇଟା ହେଲା କୋନ୍। ଏଇ କୋନ୍ର ଏଇଟା ହେଲା କ'ଣ? ପାର୍ଶ୍ୱ। ଆମର କୋନ୍ର କେତୋଟି ପାର୍ଶ୍ୱ ହେଲା? 2। ଏଇଟା ଗୋଟେ, ଏଇଟା ଗୋଟେ। ଧାର କେତୋଟି? ଗୋଟିଏ। ଏଇଟା ହେଲା ତାର ଧାର। ଶୀର୍ଷ କେତୋଟି? ଗୋଟିଏ। ଏଇଟା ହେଲା ତାର ଶୀର୍ଷ। ଆଚ୍ଛା, ଏଇଟା କେଉଁ ଚିତ୍ର, କେଉଁ ଆକୃତିର? ଏଇଟା ହେଲା ସିଲିଣ୍ଡର। ଏଇ ସିଲିଣ୍ଡରର କେତୋଟି ପାର୍ଶ୍ୱ ତଳ ଅଛି? 3। ଏଇଟା ଗୋଟେ, ଏଇଟା ଗୋଟେ ଏବଂ ଏଇଟା ଗୋଟେ, ଉପର ତଳ ଏବଂ ମଝିଟା। ଆଚ୍ଛା, କେତୋଟି ଧାର ଅଛି ଦେଖ? ଇଏ ଗୋଟେ ଧାର ଏବଂ ଇଏ ଗୋଟେ ଧାର, 2 ଧାର। ଶୀର୍ଷ ଅଛି କି ଏହାର? ନା, ନାହିଁ।
देख एपटे गोटे चित्र मुझे एटा कहार चित्र बल पर देखा अच्छा एटा है गोलक आपको कौन कह घन वस्तु एटा एटा है गोलक यार केतोटी पार्श्व अच्छी गोटे पार्श्व बुझेला यार धार ना कि शीर्ष ना तुम भल से देख मु जो पांचटी घन वस्तु पढ़ाई सब एटी तार सब लिस्ट करके आनी प्रथम कौन अच्छी आयत घन आयत घन पार्श्व संख्या के छ धार संख्या के बार शीर्ष संख्या के आठ से हीपरी समघन पार्श्व संख्या भी छ धार संख्या बार एवं शीर्ष संख्या आठ तापर आम पढ़ीचे कौन आज पढ़ले कोन कोन पार्श्व संख्या के दुई धार संख्या है एक शीर्ष संख्या है एक तापर सिलिंडर सिलिंडर पार्श्व संख्या है कतोटी तीनोटी धार संख्या है दुईटी शीर्ष संख्या है खाली गार मराई मान कि ना गोलकर से हीपरी पार्श्व संख्या है एक धार संख्या किसी ना शीर्ष संख्या किसी ना समस्ते बुझीपाल तो मुझे पांचटी त्रैमात्रिक वस्तु पढ़ेली ताकू सब तुम बुझल तो आपको त्रैमात्रिक वस्तु आम कहीं कहे कहीं यार दैर्घ्य प्रस्थ एवं उच्चता अच्छी बोली ए सब को तुम सब खातारे लिखिकी नब घरे जाकि प्राक्टिस कर तुम बहर से विषय त्रैमात्रिक वस्तु चिन्हार अभ्यास कार्य को करवर्ती क्लास आलोचना करवा धन्यवाद।